ଗୋଟିଏ ଗାଁରେ ଚରଣ ସିଂ ନାମକ ଗୋଟିଏ ଗରିବ କୃଷକ ରହୁଥିଲା। ଛୋଟବେଳୁ ତାର ତିନୋଟି ଇଚ୍ଛା ଥିଲା, ଯାହା ପୂରା ହେଲାନି। ପ୍ରଥମ, ସାରା ଦେଶ ଭ୍ରମଣ କରିବାର ଇଚ୍ଛା ଥିଲା। ଦ୍ୱିତୀୟ, ରାଜାଙ୍କ ପାଲିଙ୍କିରେ ବସି ସାରା ରାଜ୍ୟ ଭ୍ରମଣ କରିବାକୁ ଚାହୁଁଥିଲା। ଆଉ ତୃତୀୟ, ଯାହାଙ୍କ ପାଖରେ ଖାଦ୍ୟର ଅଭାବ ଅଛି ତାଙ୍କୁ ପ୍ରତିଦିନ ଭୋଜନ କରାଇବାକୁ ଚାହୁଁଥିଲା। ଏତିକିରେ ଦିନେ ବିଲରୁ ଫେରିବା ସମୟରେ ଚରଣ ସିଂ ନିଜ ସାଙ୍ଗ ଗୌରୀନାଥକୁ ଭେଟିଲା। ସାଙ୍ଗ, ପହର ଦିନ ଆମ ରାଜଧାନୀ ମାଡ଼ରେ ରାଜାଙ୍କ ସମ୍ମୁଖରେ ଗୋଟେ ବହୁତ ବଡ଼ ଉତ୍ସବ ଅନୁଷ୍ଠିତ ହବ। ଅନେକ ପ୍ରତିଯୋଗିତାର ଆୟୋଜନ ମଧ୍ୟ ରହିଛି। ମୁଁ ମଧ୍ୟ ଯାଉଛି, ତୁ ବି ଚାଲ, ମିଶିକି ଯିବା। ଏଇଆ ଶୁଣି ତ ମତେ ଏବେ ହିଁ ଯିବାକୁ ଇଚ୍ଛା ହଉଛି। ଏବେ ବି ମୋର ଯେଉଁ ତିନୋଟି ଇଚ୍ଛା ଅଛି ସେ ଏଇ ଜନ୍ମରେ ତ ପୁରା ହବନି, ଆମ ବୟସ ବି ତ ହେଲାଣି। ଯଦି ଏବେ ଦେଖିବାନି ତାହେଲେ ଆଉ କେବେ ଦେଖିପାରିବାନି। କାଲି ନିଶ୍ଚୟ ଆସିବି, ମିଶିକି ଯିବା। ତା ପରଦିନ ଦୁଇ ସାଙ୍ଗ ରାଜଧାନୀ ମାଡ଼ ଯିବା ପାଇଁ ପ୍ରସ୍ତୁତ ହେଲେ। ଏମିତି ଚାଲୁ ଚାଲୁ ଗୋଟିଏ ଘଞ୍ଚ ଜଙ୍ଗଲ ରାସ୍ତାରେ ଯାଉଥିଲେ। ଚରଣ ସିଂଙ୍କୁ ଦୁର୍ବଳତା ଯୋଗୁଁ ନିଦ ଆସୁଥିଲା। ସାଙ୍ଗ, ମୋତେ ବହୁତ ଦୁର୍ବଳତା ଅନୁଭବ ହଉଛି, ଆଜି ରାତିରେ ଏଇଠି ଶୋଇବା, ଆମେ କାଲି ସକାଳକୁ ଯିବା। ନା ସାଙ୍ଗ, ଆଉ ତିନି ଘଣ୍ଟା ଚାଲିଲେ ଆମେ ରାଜଧାନୀ ମାଡ଼ ପହଞ୍ଚିଯିବା, ଟିକେ ଧୈର୍ଯ୍ୟ ଧର। ଆଉ କୌଣସି ଉପାୟ ନଥିଲା, ସେଥିପାଇଁ ଗୌରୀନାଥର ପଛେ ପଛେ ଚାଲିବାକୁ ଲାଗିଲା। ଏତିକିରେ ଚରଣ ସିଂଙ୍କୁ ଗୋଟିଏ ବଡ଼ ବରଗଛ, ତା ପାଖରେ ଗୋଟିଏ କୁଡ଼ିଆ ଆଉ ସେଠି ପାଖରେ ବସିବା ପାଇଁ ସ୍ଥାନ ଦେଖାଗଲା। ସେତେବେଳେ ସାଙ୍ଗେ ସାଙ୍ଗ ଚରଣ ସିଂ ସେଠି ବସି ପଡ଼ିଲା। ସାଙ୍ଗ, ଆଜି ରାତି ଏଇଠି ଶୋଇଯିବା, କାଲି ସକାଳେ ଯିବା, ମୁଁ ଆଉ ଚାଲି ପାରୁନି। ବାପରେ, ଏଠି ଗୋଟିଏ ତନ୍ତ୍ରମନ୍ତ୍ର କରିବା ବୁଢ଼ୀର ଘର ଅଛି, ସେ ବହୁତ ରାଗି। କିଛି ବର୍ଷ ଆଗରୁ ସେ କ୍ଷୁଦ୍ର ପୂଜା କରୁଥିଲା, ବଳି ଦେଉଥିଲା, ସେଥିପାଇଁ ଗାଁ ଲୋକେ ଗାଁରୁ ବାହାର କରିଦେଲେ। ତେବେଠୁ ସେ ଏଇ ଜଙ୍ଗଲରେ ରହୁଛି। ସେ ମଣିଷଙ୍କୁ ଘୃଣା କରେ, ସାରା ଦିନ ଜଙ୍ଗଲରେ ବୁଲେ ଆଉ ରାତିରେ ଶୋଏ। ଯିଏ ତା ସାମ୍ନାକୁ ଆସେ ତାକୁ ସେ କନ୍ଦାଏ, ସେଠୁ ଉଠି ଆସ, ଆମେ ଯିବା। ତନ୍ତ୍ର ମନ୍ତ୍ର କରୁଥିବା ଲୋକଙ୍କଠୁ ଡରିବା ପାଇଁ କ'ଣ ମୁଁ ଛୋଟ ପିଲା ହୋଇଛି? ସେତକ ମୁଁ ପାରିବିନି ସାଙ୍ଗ, ମୋତେ ବହୁତ ନିଦ ହେଉଛି। ଏବେ ସେ ମୋତେ ମାରିଦେଉ ବା ଝାମ୍ପି ଖାଉ, ମୁଁ ତ ଯାଇପାରିବିନି। ଯଦି ତୁ ଯିବାକୁ ଚାହୁଁଥିବ ଯା, କାଲି ସକାଳେ ମାଡ଼ରେ ଭେଟ ହେବା। ତୋ ଇଚ୍ଛା, ମୋତେ ଯାହା କହିବାର ଥିଲା ମୁଁ କହିଦେଲି, ଆଗକୁ ତୋ ଇଚ୍ଛା, ତୋତେ ମୁଁ କାଲି ମାଡ଼ ଉତ୍ସବରେ ଅପେକ୍ଷା କରିବି। ଯଦି ତୁ ବଞ୍ଚିଥାଉ ତାହେଲେ କାଲି ଭେଟ ହେବା। ଏମିତି କହି ଗୌରୀନାଥ ସେଇଠୁ ଚାଲିଗଲା। କିନ୍ତୁ ଚରଣ ସିଂ ଆରାମରେ ଘୁଙ୍ଗୁଡ଼ି ମାରି ଶୋଇଲା। କିଛି ସମୟ ପରେ କଳା ଯାଦୁ କରୁଥିବା ବୁଢ଼ୀ ଆସିଲା। ତା ଘର ପାଖରେ ଚରଣ ସିଂଙ୍କୁ ଶୋଇଥିବାର ଦେଖି ରାଗରେ କହିଲା, ଆରେ ମୂର୍ଖ, ମୋ ଘର ସାମ୍ନାରେ ଉଠ, ତୋର ଏତେ ସାହସ, ତୁ ମୋ ଘର ସାମ୍ନାରେ ଶୋଇଛୁ। ତାପରେ ଚରଣ ସିଂ ଚମକି ଉଠି ପଡ଼ିଲା। ଆରେ ବାପରେ, ମୋ ସାଙ୍ଗ ତ ଠିକ କହିଥିଲା, ମୋତେ ଝାମ୍ପି ଖାଇବନି, ମୋତେ କ୍ଷମା କର, ମୁଁ ଗରିବ କୃଷକ, ଚାଲି ଚାଲି ହାଲିଆ ହୋଇ ଶୋଇପଡ଼ିଲି, ମୋତେ ଛାଡ଼ିଦିଅ, ମୁଁ ଚାଲିଯିବି। ଯଦି ମୁଁ ତୋତେ ଛାଡ଼ିଦିଏ ତାହେଲେ ସମସ୍ତେ କାଲି ଏଇଠି ରହିବାକୁ ଲାଗିବେ, ମୋତେ କେହି ବି ଡରିବେନି। ଏମିତି କହି ରାଗରେ, ତୁ ଯୋଉ ଭୁଲ କରିଛୁ ତା ପାଇଁ ମୁଁ ତତେ ଅଭିଶାପ ଦଉଛି। ତୁ କହିଲୁ କି ତୁ କୃଷକ, ସେଥିପାଇଁ ଆଜିଠୁ ତୁ ନିଜ ହାତରେ ଯୋଉ ଗଛ ଲତାରେ ପାଣି ଦବୁ ସେ ଗଛଲତା ମରିଯିବ, ଯା। ଏମିତି କହି ଯାଦୁଗରିଣୀ ଅଭିଶାପ ଦେଲା। ଆରେ ମୁଁ ତ କୃଷକ, ମୋ ହାତରେ ପାଣି ଢାଳିଲେ
ଯଦି ଗଛଲତା ମରିଯିବେ ମୋ ଗୁଜୁରାଣ କେମିତି ମେଣ୍ଟିବ? ହେଲେ ବି ଯାଦୁଗରଣୀର ରାଗ ଶାନ୍ତ ହେଲାନି। ସେ ବହୁତ ରାଗରେ ଥିଲା, ଏବେ କହିବାକୁ ବି କିଛି ନଥିଲା। ତାପରେ ଚରଣ ସିଂ ସେଇଠୁ ଦୁଃଖୀ ମନରେ ଚାଲିଗଲା। ତାପରେ ଗଛ ତଳେ ବସି ଚରଣ ସିଂ ଦୁଇ ବ୍ୟକ୍ତିଙ୍କ କଥା ହେବାର ଶୁଣିଲା। ଏଇ ବର୍ଷ ମଧ୍ୟ ଆମ ଚାଷ ଭଲ ଭାବେ ହବନି। ଆମ ବିଲରେ ଅନାବନା ଘାସ ବହୁତ ହଉଛି। ହଁ, ସେଥିପାଇଁ ରାଜା ପ୍ରଚାର କରିଛନ୍ତି, ଅନାବନା ଘାସକୁ ଯିଏ ଦୂର କରିବ ତାକୁ 100 ଏକର ଜମି ଉପହାର ଦିଆଯିବ। ଯେମିତି ଚରଣ ସିଂ ଏ କଥା ଶୁଣିଲା, ତା ମନରେ ଏକ ଉପାୟ ଆସିଲା। ସେ ରାଜାଙ୍କୁ ଭେଟିବାକୁ ଗଲା। ମହାରାଜ, ମୋତେ ଯଦି ସୁଯୋଗ ଦିଆଯାଏ ତାହେଲେ ମୁଁ ଏମିତି କାମ କରିବି କି ଆମ ରାଜ୍ୟରେ ଗୋଟିଏ ବି ଅନାବନା ଘାସ ରହିବନି। ନିଶ୍ଚୟ, ଯଦି ଆପଣ ଏମିତି କରିପାର ତାହେଲେ ମୁଁ ଆପଣଙ୍କୁ 100 ଏକର ଜମି ଉପହାର ସଦୃଶ ଦେବି। ତା ପରଦିନ ବିଲକୁ ଯାଇ ଯେଉଁ ଅନାବନା ଘାସ ଥିଲା କେବଳ ସେଇ ଘାସ ଉପରେ ପାଣି ଦେବାକୁ ଲାଗିଲା। ଯାଦୁଗରଣୀର ଅଭିଶାପ କାରଣରୁ ଯେଉଁ ଅନାବନା ଘାସ ଥିଲା ସବୁ ମରିଗଲା। ରାଜ୍ୟର ଲୋକେ ବହୁତ ଖୁସି ହେଲେ, ପୁଣି ଥରେ ନୂଆ ଚାରା ଲଗେଇବାକୁ ଲାଗିଲେ। ରାଜା ନିଜ କହିବା ମୁତାବକ 100 ଏକର ଜମି ଦେଲେ। ଅନ୍ୟ ରାଜ୍ୟର ଲୋକେ ମଧ୍ୟ ଅନାବନା ଘାସରୁ ବିରକ୍ତ ହୋଇଯାଇଥିଲେ। ଆଉ ସେ ନିଜ ଅସୁବିଧା ଚରଣ ସିଂଙ୍କୁ କହିଲା ପରେ ଚରଣ ସିଂ ଅନ୍ୟ ରାଜ୍ୟକୁ ଯାଇ ଯେଉଁ ଅନାବନା ଘାସ ହେଉଥିଲା ସେଥିରେ ନିଜ ହାତରେ ପାଣି ଢାଳିବାକୁ ଲାଗିଲା। ସେଠାକାର ରାଜା ମଧ୍ୟ ଅନେକ ଉପହାର ଦେଲେ। ଏମିତି ଚରଣ ସିଂ ବର୍ଷକ ମଧ୍ୟରେ ବହୁତ ଧନୀ ହୋଇଗଲା। ତାର କେବେ ପୁରା ନହବା ଭଳି 3ଟି ଇଚ୍ଛା ଥିଲା। ତା ମଧ୍ୟରୁ ଗୋଟିଏ ପୁରା ରାଜ୍ୟରେ ବୁଲି ଆସିବା, ଆଉ ସେ ଇଚ୍ଛା ଯାଦୁଗରିଣୀର ଅଭିଶାପ କାରଣରୁ ପୁରା ହୋଇଗଲା। ବର୍ଷକ ପରେ ସବୁବେଳ ଭଳିଆ ଏଇ ବର୍ଷ ମଧ୍ୟ ରାଜଧାନୀ ମାଡ଼ରେ ଉତ୍ସବ ଅନୁଷ୍ଠିତ ହେବା ଜାଣି ପୁଣି ଏକା ଯିବାକୁ ଲାଗିଲା। ବାଟରେ ବୁଢ଼ୀ ଯାଦୁଗରିଣୀଙ୍କୁ ଧନ୍ୟବାଦ କହିବା ପାଇଁ ଗଲା, ସେତେବେଳେ ସେ ସେଠି ନଥିଲା। ଏତିକିରେ ବି ରାତି ହେବାକୁ ଲାଗିଲା। ଯାଦୁଗରିଣୀ ଆସିବ ଭାବି ଅପେକ୍ଷାରେ ସେଇଠି ବସି ପଡ଼ିଲା, ତାର ବାଟକୁ ଚାହିଁ ରହିଲା। ଏଇଥର ମଧ୍ୟ ଯାଦୁଗରିଣୀ ବହୁତ ରାଗରେ ଥିଲା। ତୋର ଏତେ ସାହସ! ତତେ ଅଭିଶାପ ଦେଲା ପରେ ମଧ୍ୟ ନ ଡରି ତୁ ଏଇଠି ଆସି ବସିଛୁ? ବର୍ଷକ ଯାଏ ଯୋଉଠି ଯୋଉଠି ବି ଯିବୁ ସେଇଠି ଭୂଇଁରେ 3 ପାଦ ଗଭୀର ଗାତ ହେଇଯିବ। ଏମିତି କହି ପୁଣି ଥରେ ଅଭିଶାପ ଦେଲା। ଚରଣ ସିଂ କ'ଣ ବା କରିବ, ସେ ସିଧା ରାଜଧାନୀ ଆଡ଼କୁ ଚାଲିଲା। ଏତିକିରେ ସକାଳ ହୋଇଗଲା। ଦିନ ସମୟରେ ଚାଲିଲେ ଭୂଇଁରେ ଗାତ ହୋଇଯିବ ତାକୁ ଏଇ ଅଭିଶାପ ମନେ ପଡ଼ିଲା। ନ ଚାଲି ଗୋଟିଏ ଗଛ ମୂଳେ ଦୁଃଖୀ ହୋଇ ବସି ପଡ଼ିଲା। ସେତେବେଳେ ସେଇ ରାସ୍ତାରେ ଆସୁଥିବା ଜଣେ କୃଷକ ଚରଣ ସିଂଙ୍କୁ ଚିହ୍ନି ପାରିଲା। ମହାଶୟ, କେମିତି ଅଛନ୍ତି? ଆପଣଙ୍କ ଉପକାର କାରଣରୁ ରାଜ୍ୟର କୌଣସି ଠାରେ ବି ଅନାବନା ଘାସ ଉଠୁନି। କୃଷକମାନେ ବହୁତ ଖୁସି ଅଛନ୍ତି, କିନ୍ତୁ ଖରାଦିନେ ପାଣି ପାଇଁ ଅସୁବିଧା ହେଉଛି। ଏଇଆ ଶୁଣି ଚରଣ ସିଂଙ୍କୁ ଗୋଟିଏ ଉପାୟ ଦିଶିଲା।
ମୁଁ ଏଇ ସମସ୍ୟାକୁ ମଧ୍ୟ ଠିକ୍ କରିଦେବି। ରାଜାଙ୍କୁ କହିବ କି ମୁଁ ଆସିଛି, ଆଉ ସୂର୍ଯ୍ୟାସ୍ତ ପରେ ମୋ ପାଇଁ ଗୋଟିଏ ପାଲିଙ୍କି ପଠେଇବେ। ତୁମମାନଙ୍କ ପାଣିର ଅସୁବିଧା ମୁଁ ଦୂର କରିବି। ଅନ୍ଧାର ହେଲା ପରେ ମହାରାଜା ପଠେଇଥିବା ପାଲିଙ୍କିରେ ଗଲା, ଆଉ ରାଜାଙ୍କୁ କହିଲା, ମହାରାଜ, ଆମ ରାଜ୍ୟରେ କୃଷକ ପାଣିର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆପଣ ଗୋଟିଏ କାମ କରନ୍ତୁ, ଆମ ରାଜ୍ୟରେ ସବୁ ପୋଖରୀରୁ ନାଳ ଦ୍ୱାରା ବିଲକୁ ମିଶେଇ ଦିଅନ୍ତୁ। ନାଳର ରାସ୍ତାରେ ରଙ୍ଗ ଦେଇ ଚିହ୍ନ ଦିଅନ୍ତୁ, ମୁଁ ସେଇ ରାସ୍ତାରେ ଚାଲିବି। ତିନି ପାଦ ଗଭୀର ଗାତ ହୋଇଯିବ। ଚରଣ ସିଂ କହିବା ଅନୁଯାୟୀ ରାଜା ରଙ୍ଗ ଚିହ୍ନ ଦେଲେ। ଚରଣ ସିଂ ସେଇ ଚିହ୍ନରେ ଚାଲିବା ମାତ୍ରେ ଯାଦୁଗରଣୀର ଅଭିଶାପ ଫଳରେ ସେଠାକାର ଭୂଇଁ ତିନି ପାଦ ଗଭୀର ହୋଇଗଲା। ଏଇମିତି ନାଳ ବନିଗଲା। ଆଉ ଚରଣ ସିଂ ସବୁ ରାଜ୍ୟରେ ଭ୍ରମଣ କରି ସବୁ ରାଜ୍ୟର ପାଣିର ସମସ୍ୟାକୁ ଦୂର କରୁଥିଲା। ଏଇମିତି ରାଜାଙ୍କ ପାଲିଙ୍କିରେ ବୁଲିବାର ଦ୍ୱିତୀୟ ଇଚ୍ଛା ମଧ୍ୟ ପୂରା ହୋଇଗଲା। ତାପରେ ବର୍ଷେ ବିତିଗଲା। ସେ ପୁରା ଘଟଣା ବୁଢ଼ୀ ଯାଦୁଗରିଣୀକୁ କହି ତା ଅଭିଶାପ କାରଣରୁ ରାଜ୍ୟର ଲୋକଙ୍କ କେତେ ମଙ୍ଗଳ ହୋଇଛି କହିବା ପାଇଁ ଜଙ୍ଗଲକୁ ତା ଘରକୁ ଗଲା। ଚରଣ ସିଂଙ୍କୁ ଦେଖିବା ମାତ୍ରେ ବୁଢ଼ୀ ଯାଦୁଗରିଣୀ ବହୁତ ରାଗିଗଲା। ଆରେ ମୂର୍ଖ, ମୁଁ ତତେ ଯେତେ ଅଭିଶାପ ଦଉଛି, ତୁ ପୁଣି ଏଠି ଚାଲି ଆସୁଛୁ। ଆରେ ମୋତେ କ୍ଷମା କର, ଆପଣଙ୍କ ଦେଇଥିବା ଅଭିଶାପକୁ ମୁଁ ବରଦାନ ରୂପରେ ବଦଳେଇ ଦେଇଛି। ରାଜ୍ୟର ଲୋକଙ୍କର ଆପଣଙ୍କର ଅଭିଶାପ କାରଣରୁ ବହୁତ ମଙ୍ଗଳ ହୋଇଛି। ଏମିତି କଥା ୟ ମାନେ ତୁ ମୋ ଅଭିଶାପକୁ ଥଟା କରୁଛୁ? ତାହେଲେ ଠିକ ଅଛି, ମୁଁ ଯେବେ ଯାଏ ବଞ୍ଚିଛି ତୋର ନଜର ଗୋଟିଏ ମିନିଟରୁ ଅଧିକ ଯଦି କାହା ଉପରେ ପଡ଼େ, ତାହେଲେ ସେ ଜଳି ହୀରାର ପାହାଡ଼ ହେଇଯିବ। ଏଇଟା ମୋର ଅଭିଶାପ। ଏବେ ଯେବେ ଯାଏ ବଞ୍ଚିଛୁ, ତେବେ ଯାଏ ଆଖିରେ ପଟି ବାନ୍ଧି ବୋଲ ଯା। ତାପରେ ଯାଦୁଗରିଣୀ ପୁଣି ଥରେ ଅଭିଶାପ ଦେଇ ଘର ଭିତରକୁ ଚାଲିଗଲା। ଇଏ କଣ, ଯାଦୁଗରିଣୀ ମୋ କଥାକୁ ନ ଶୁଣି ଅଭିଶାପ ଦଉଛି। ଯେବେ ଯାଏ ଯାଦୁଗରିଣୀ ବଞ୍ଚିଛି, ତେବେ ଯାଏ ରାସ୍ତାରେ ଯାଆସ କରିବା ଲୋକଙ୍କ ପାଇଁ ବହୁତ ବିପଦ। ଏମିତି ଭାବି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଯାଦୁଗରିଣୀର ଘରକୁ ଦେଖିବାକୁ ଲାଗିଲା। ତାପରେ କ'ଣ, ଯାଦୁଗରିଣୀର ସାଙ୍ଗରେ ପୁରା ଘର ମଧ୍ୟ ଜଳି ହୀରାର ଗୋଟିଏ ଗଦା ହୋଇଗଲା। ଯାଦୁଗରିଣୀ ମରିଗଲା, ସେଥିପାଇଁ ଚରଣ ସିଂ ମଧ୍ୟ ଅଭିଶାପ ମୁକ୍ତ ହୋଇଗଲା। ଏମିତି ରାଜ୍ୟରେ ଗରିବଙ୍କୁ ପ୍ରତିଦିନ ଭୋଜନ କରେଇବାର ତାର ତୃତୀୟ ଇଚ୍ଛା ମଧ୍ୟ ହୀରାର ଗଦା କାରଣରୁ ପୂରା ହୋଇଗଲା। ଆଉ ଏମିତି ତାର କେବେ ବି ପୂରା ନହେବା ଭଳି ତିନି ଇଚ୍ଛା ସେ ବୁଢ଼ୀ ଯାଦୁଗରିଣୀର ଅଭିଶାପ କାରଣରୁ ପୂରା ହୋଇଗଲା। ମନେ ମନେ ସେ ଯାଦୁଗରିଣୀକୁ ଧନ୍ୟବାଦ କହିବାକୁ ଲାଗିଲା।